ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା। ସାର୍, ଆସନ୍ତାକାଲି ଶନିବାର ମର୍ଣ୍ଣିଂ ସ୍କୁଲ, ସେଥିପାଇଁ ମୁଁ ସ୍କୁଲ ଆସି ଫଟାଫଟ ସାର୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିସାରିଛି। ଆସନ୍ତୁ ଦେଖିଦେବା। ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀ ସବୁବେଳେ ଯୁଗ୍ମ ଶ୍ରେଣୀ ସାର୍। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଏଠି ଜଏଣ୍ଟ ପିରିୟଡ଼ ଅଛି। ଭାଷା ପ୍ରଥମ ଶ୍ରେଣୀ ପାଇଁ ପ୍ରସଙ୍ଗ ହେଲା ବଡ଼ କିଏ, ସିଜି ଶ୍ରବଣ ଓ ପଠନ। ଏଲୋ କୋଡ଼ ହେଲା OD101। TLM ପାଠ୍ୟପୁସ୍ତକ ଓ ଚିତ୍ରକୁ ବ୍ୟବହାର କରିଛି। ଅଦିତିର ପ୍ରଶ୍ନ ଅଛି, ବଣରେ କେଉଁ ସବୁ ପଶୁ ରୁହନ୍ତି? ବୋଧ ପର୍ଯ୍ୟାୟରେ ଅନୁଚ୍ଛେଦଟିକୁ ଉଚ୍ଚ ସ୍ୱରରେ ପଠନ କରିବି। ଅଭ୍ୟାସ ପର୍ଯ୍ୟାୟରେ ପିଲାମାନଙ୍କୁ ମୋ ସହିତ ଉଚ୍ଚ ପଠନ କରିବାକୁ କହିବି। ପ୍ରୟୋଗ ପର୍ଯ୍ୟାୟରେ ପିଲାମାନଙ୍କ ଦ୍ୱାରା ବ୍ୟକ୍ତିଗତ ଉଚ୍ଚ ପଠନ କରାଇବି। ପ୍ରସାର ପର୍ଯ୍ୟାୟରେ ଘରେ ପଠନ ଅଭ୍ୟାସ କରି ଆସିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ସେହି ସମୟରେ ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଭାଷା ରହିଛି। ପ୍ରସଙ୍ଗ ହେଲା କାଞ୍ଚନ ମାଉସୀର ଘର। ସିଜି ହେଲା କଥନ। ଏଲୋ କୋଡ଼ ହେଲା OD201। TLM ଭାବରେ ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ତୁମ ପରିବାରରେ କିଏ ସବୁ ରୁହନ୍ତି? ପ୍ରସଙ୍ଗର ପୁନରାବୃତ୍ତି ବୋଧ ପର୍ଯ୍ୟାୟରେ। ସାର୍, ମୁଁ କଥନ ଉପରେ ସିଜି ନେଇଛି, ସେଥିପାଇଁ ମୋର ଅଭ୍ୟାସରେ ପ୍ରଶ୍ନ ରଖିଛି କହିବା ଉପରେ। କାଞ୍ଚନ ମାଉସୀର ବଗିଚାରେ କେଉଁ ଗଛ ଅଛି? ପିଲା କହିବେ। କାଞ୍ଚନ ମାଉସୀର ମହାନ ଗୁଣ କ'ଣ? ସଜାଡ଼ିକି କହିବେ ସାର୍। ଇଏ ହେଉଛି ପ୍ରୟୋଗ ପର୍ଯ୍ୟାୟ। ପ୍ରସାର ପର୍ଯ୍ୟାୟରେ ତୁମ ଘରେ ତୁମେ କିପରି ସଫାସୁତୁରା ରଖିବ ଲେଖ। ତାପରେ ସାର୍ ତୃତୀୟ ଚତୁର୍ଥ ଗଣିତ ପ୍ରଥମ ଶ୍ରେଣୀ ଆମ୍ବ ଭୋଜି, ସଂଖ୍ୟା ଚିହ୍ନିବେ ଓ ଗଣିବେ। ଇଏ ହେଲା ସିଜି। M102 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକ ଗଣିତ କିଟ୍ ବକ୍ସକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ତୁମର କେତୋଟି ହାତ ଅଛି? ତୁମର କେତୋଟି କାନ ଅଛି? ପିଲାମାନେ ଗଣିକରି ଉତ୍ତର ଦେବେ। ସଂଖ୍ୟା ଗଣନା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଚିତ୍ର ଓ ସଂଖ୍ୟାକୁ ମେଳ କରି ଗାର ଟାଣିବେ ଅଭ୍ୟାସ ପର୍ଯ୍ୟାୟରେ। ରଙ୍ଗ ଦେବେ ପ୍ରୟୋଗ ପର୍ଯ୍ୟାୟରେ। ଚାରୋଟି ଫୁଲ ରଙ୍ଗ କର। ସାର୍, ଫୁଲ ସଂଖ୍ୟା ଅଧିକା ଅଛି, ପିଲାମାନେ ଗଣିକି ଚାରିଟା ରଙ୍ଗ ଦେବେ। ଏହାଦ୍ୱାରା ପିଲାମାନଙ୍କର ଗଣନ କାର୍ଯ୍ୟ ସମ୍ପାଦନ ହେବ। ଗଣିତ ଦ୍ୱିତୀୟ ଶ୍ରେଣୀ ସଂଖ୍ୟା ସହିତ ମଜା, ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଚିହ୍ନିବେ ସିଜି। M201 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକ ସଂଖ୍ୟା କାର୍ଡ଼ ସଂଖ୍ୟା ରେଖାକୁ TLM ଭାବରେ ବ୍ୟବହାର କରାଯାଇଛି। ସଂଖ୍ୟା ରେଖା ଦେଖାଇ ପିଲାମାନଙ୍କୁ ପ୍ରଶ୍ନ କରିବି, କହିଲ ଦେଖି ଦୁଇର ଠିକ୍ ପରେ କିଏ ଓ ଠିକ୍ ପଛରେ କିଏ ଅଛି? ଇଏ ଅଦିତିର ପ୍ରଶ୍ନ। ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ସମ୍ବନ୍ଧରେ ଧାରଣା ଦେବି ବୁଦ୍ଧ ପର୍ଯ୍ୟାୟରେ। ଶୂନ୍ୟସ୍ଥାନ ପୂରଣ କରିବି ଅଭ୍ୟାସ ପର୍ଯ୍ୟାୟରେ। 10ର ଠିକ୍ ପୂର୍ବରୁ କିଏ ଆସେ? 19ର ଠିକ୍ ପରେ କିଏ ଆସେ? 24 ଓ 26ର ମଝି ସଂଖ୍ୟା କିଏ? ଇଏ ହେଉଛି ସାର୍ ପ୍ରୟୋଗର ପ୍ରଶ୍ନ। ଏଇଠି ଶେଷ ହେଇଛି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଯୁଗ୍ମ ଶ୍ରେଣୀ ପାଇଁ ଶନିବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ତାପରେ ସାର୍ ଦ୍ୱିତୀୟ ଶ୍ରେଣୀ ଆଉ ପ୍ରଥମ ଶ୍ରେଣୀ ପରେ ତୃତୀୟ ଶ୍ରେଣୀକି ଯିବା। ତୃତୀୟ ଶ୍ରେଣୀର ପ୍ରଥମ ଦ୍ୱିତୀୟ ପିରିୟଡ଼ ସାର୍ ଜଏଣ୍ଟ ପିରିୟଡ଼। ଶାରୀରିକ ଶିକ୍ଷା ଯୋଗ ବ୍ୟାୟାମ ହେଲା ଆମର ପ୍ରସଙ୍ଗ। ଶାରୀରିକ ସୁସ୍ଥତା ପ୍ରତି ଯତ୍ନବାନ ହେବେ ସିଜି। C23 yellow code. ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ଉଷ୍ମୀକରଣ ପାଇଁ ପିଲାମାନଙ୍କୁ ତାଳି ମାରିବା ଓ ଡେଇଁବା ପାଇଁ କହିବି। ବୋଧ ପର୍ଯ୍ୟାୟରେ ଯେକୌଣସି ଏକ ଯୋଗାସନ ସମ୍ବନ୍ଧରେ ବୁଝାଇବି। ମୁଁ ଏଠାରେ ସାର୍ ନେଇଛି ମକର ଆସନ। ପିଲା ଅଭ୍ୟାସ ପର୍ଯ୍ୟାୟରେ ପିଲାମାନଙ୍କ ଦ୍ୱାରା ଉକ୍ତ ଆସନ ଅଭ୍ୟାସ କରାଇବି। ପ୍ରୟୋଗ ପର୍ଯ୍ୟାୟରେ ଆସନର ଉପକାରିତା ସମ୍ବନ୍ଧରେ ପିଲାମାନେ ଦଳରେ ଆଲୋଚନା କରିବେ। ତୃତୀୟ ପିରିୟଡ଼ ଗଣିତ ପ୍ରସଙ୍ଗ ହେଲା ଛୁଟିରେ ଆଇମାଙ୍କ ସହିତ, ସଂଖ୍ୟା ସଂରଚନା ଜାଣିବେ ସିଜି। M302 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକ ଗଣିତ କିଟ୍ ବକ୍ସକୁ TLM ଭାବରେ ବ୍ୟବହାର କରାଯାଇଛି। 5, 10, 15, 20 ଏହି ସଂରଚନାରେ ବ୍ୟବଧାନ କେତେ ଅଛି? ଅଦିତିର ପ୍ରଶ୍ନ। ପିଲାମାନେ ହିସାବ କରି କହିବେ ଯେ ସାର୍ ବ୍ୟବଧାନ 5 5 ଚାଲିଛି। ବୋଧ ପର୍ଯ୍ୟାୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସଂଖ୍ୟା ସଂରଚନା ତିଆରି ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ 5 ଡେଇଁ ସାରଣୀ ପୂରଣ କରିବେ। 34 ଥିଲା, 5 ଡେଇଁଲେ 39 ହେଲା, 39ରେ 5 ଡେଇଁଲେ କେତେ ହେବ? ଏଇଭଳି ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ 3 ଲେଖାଏଁ ଡେଇଁଲେ କେଉଁ ଜାଗାରେ ପହଞ୍ଚିବେ? ସଂଖ୍ୟା ରେଖା ଉପରେ ତୀର ଚିହ୍ନ ଦେବେ। ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ମୁଁ ନିର୍ଦ୍ଦେଶ ଦେବି। ଚତୁର୍ଥ ପିରିୟଡ଼ କଳା କ୍ରିୟାକଳାପ 4, ସିଜି ହେଲା ଜୀବଜନ୍ତୁଙ୍କ ଚିତ୍ର ଅଙ୍କନ କରି ଶିଖିବେ। C22 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ଅଦିତିର ପ୍ରଶ୍ନ, ତୁମେ ଦେଖିଥିବା ପଶୁପକ୍ଷୀଙ୍କର ନାମ କୁହ। ବୋଧ ପର୍ଯ୍ୟାୟରେ ବିଭିନ୍ନ ଆକୃତିକୁ ନେଇ ଜୀବଜନ୍ତୁଙ୍କର ଚିତ୍ର ଅଙ୍କନ ଶିଖାଇବି। ଅଭ୍ୟାସ ପର୍ଯ୍ୟାୟ ଦତ୍ତ ଆକୃତିକୁ ନେଇ ଗଞ୍ଜାର ଚିତ୍ର ଅଙ୍କନ କର। ଗଞ୍ଜା ଚିତ୍ର ସାର୍ କରିବେ। ଆକୃତି ଦିଆହେଇଛି, ତାକୁ ଯୋଡ଼ିକି ବିନ୍ଦୁକୁ ମେଳ କରିକି ଗଞ୍ଜା ଚିତ୍ର ଅଙ୍କନ କରିବେ। ପ୍ରୟୋଗ ପର୍ଯ୍ୟାୟ ଗଞ୍ଜାର ଚିତ୍ର ଅଙ୍କନ ପାଇଁ ଆମେ କେଉଁ ସବୁ ଆକୃତି ନେଲୁ, ସେ କଥା ସାର୍ ତାଙ୍କ ଦଳ ଭିତରେ ଆଲୋଚନା କରିବେ। ଇଏ ହେଉଛି ସାର୍ ପ୍ରୟୋଗର ପର୍ଯ୍ୟାୟ। ପ୍ରସାର ଏକ ହାତୀର ଚିତ୍ର ଅଙ୍କନ କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ପଞ୍ଚମ ପିରିୟଡ଼ ଭାଷା ମାଟି ଆମର ମା, ସିଜି ଶ୍ରବଣ ଓ କଥନ। OD301 yellow code. ପାଠ୍ୟପୁସ୍ତକ TLM ଭାବରେ ସାର୍ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ତୁମ ପରିବାର ଭିତରେ ତୁମର ପ୍ରିୟ ଲୋକ କିଏ? କବିତାର ପୁନରାବୃତ୍ତି ସହ ବ୍ୟାଖ୍ୟାକରଣ କରିବି ବୋଧ ପର୍ଯ୍ୟାୟରେ। ଉତ୍ତର କୁହ, ଯେହେତୁ ମୁଁ କଥନ ଉପରେ ସାର୍ ଗୁରୁତ୍ୱ ଏଠି ରଖିଛି, ଶ୍ରବଣ ଓ କଥନ। ସେଇ ଅନୁସାରେ ମୁଁ ଏଠି ପ୍ରଶ୍ନ ତିଆରି କରୁଛି। ଉତ୍ତର କୁହ, କହିବେ ସାର୍। ମାଠିଆ କେଉଁଥିରୁ ତିଆରି ହୁଏ? ମାଟିରୁ କ'ଣ ସବୁ ତିଆରି ହୁଏ? ବିପରୀତାର୍ଥବୋଧକ ଶବ୍ଦ କହିବେ। ପ୍ରସାର ପର୍ଯ୍ୟାୟରେ କବିତା ଆବୃତ୍ତି ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଷଷ୍ଠ ପିରିୟଡ଼ ପଠନ ଅଭ୍ୟାସ। ସିଜି ହେଲା ପଠନ, ପାଠ୍ୟପୁସ୍ତକ ଭାଷା ମହକ ପୁସ୍ତକରେ ଥିବା ସାଙ୍ଗର ଜୋତା ଶୀର୍ଷକ ପ୍ରସଙ୍ଗଟିକୁ ପଢ଼ିବା ପାଇଁ କହି ପିଲାମାନଙ୍କର ପଠନକୁ ପର୍ଯ୍ୟବେକ୍ଷଣ କରିବି। ତାପରେ ସପ୍ତମ ପିରିୟଡ଼ ଶିଶୁ ସଭା। ତୁମ ପରିବାର ସମ୍ବନ୍ଧରେ 10 ଧାଡ଼ି ଲେଖାଏଁ ପ୍ରତ୍ୟେକ ପିଲା କହିବେ। ଏଇଠି ଶେଷ ହେଇଛି ସାର୍ ତୃତୀୟ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଶନିବାର ନିମନ୍ତେ। ଏହାପରେ ସାର୍ ଚତୁର୍ଥ ଶ୍ରେଣୀ ପ୍ରଥମ ଆଉ ଦ୍ୱିତୀୟ ପିରିୟଡ଼ ସାର୍ ଜଏଣ୍ଟ ପିରିୟଡ଼, ସେଇ ଶାରୀରିକ ଶିକ୍ଷା ଯୋଗ ଆସନ। ସିଜି ହେଲା ଯୋଗାସନ କରି ଶିଖିବେ। ଏଲୋ କୋଡ଼ ହେଲା C13। ପାଠ୍ୟପୁସ୍ତକକୁ TLMରେ ବ୍ୟବହାର କରାଯାଇଛି। ଅଦିତିରେ ଉଷ୍ମୀକରଣ ପାଇଁ ଗୋଡ଼, ହାତ, ମୁଣ୍ଡ ଆଦି ହଲାଇବାକୁ ପିଲାମାନଙ୍କୁ କହିବି। ବୋଧ ପର୍ଯ୍ୟାୟରେ ଅର୍ଦ୍ଧ ଚକ୍ରାସନ ସମ୍ବନ୍ଧରେ ଧାରଣା ଦେବି। ଏ ସାର୍ ଯୋଗାସନ ଅଭ୍ୟାସ, ନିଜେ ଆସନ କରି ପିଲାମାନଙ୍କୁ ସେହିପରି କରିବାକୁ କହିବି। ପ୍ରୟୋଗ ପର୍ଯ୍ୟାୟରେ ଅର୍ଦ୍ଧ ଚକ୍ରାସନର ଉପକାରିତା ମାନେ ଉପକାରିତା ଗୁଡ଼ିକ ପିଲାମାନେ ଦଳରେ ଆଲୋଚନା କରିବେ। ଘରେ ଯୋଗାଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ତୃତୀୟ ପିରିୟଡ଼ ଭାଷା, ପ୍ରସଙ୍ଗ ହେଲା ଜୟୀରାଜଗୁରୁ। ସିଜି ହେଲା ଶ୍ରବଣ, କଥନ ଓ ଲିଖନ। OD402 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଓଡ଼ିଶା କେବେ ଇଂରେଜ ଶାସନ ଅଧୀନ ହେଲା? ଅଦିତିର ପ୍ରଶ୍ନ। ବୋଧ, ପ୍ରସଙ୍ଗର ପୁନଃ ଆଲୋଚନା କରିବି। ପ୍ରୟୋଗ, ଓଡ଼ିଆ ପାଇକ ଅଭ୍ୟାସ, ଓଡ଼ିଆ ପାଇକମାନେ କିପରି ଇଂରେଜମାନଙ୍କୁ ପ୍ରତିରୋଧ କରିଥିଲେ ଲେଖ। ପ୍ରୟୋଗ ପର୍ଯ୍ୟାୟରେ ଉତ୍ତର କହିବେ। ପାଇକମାନଙ୍କର ନେତା କିଏ ଥିଲେ? ରାଜଗୁରୁଙ୍କୁ କେଉଁଠି ଫାଶୀ ଦିଆଯାଇଥିଲା? ପ୍ରସଙ୍ଗକୁ ପଢ଼ି ମନେ ରଖିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟ। ଚତୁର୍ଥ ପିରିୟଡ଼ ଗଣିତ, ପ୍ରସଙ୍ଗ ହେଲା ହଜାରର ପରିଚୟ। ସିଜି ହଜାର ସଂଖ୍ୟା ଚିହ୍ନିବେ। M402 LO code. କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ ଗଣିତ କିଟ୍ ବକ୍ସ ହେଲା TLM। ଅଦିତିର ପ୍ରଶ୍ନ, କେତୋଟି 100 ଟଙ୍କିଆ ନୋଟ୍ ନେଲେ 1000 ଟଙ୍କା ହେବ? ପିଲାମାନେ ଚିନ୍ତା କରି କହିବେ। 1000କୁ ଭାଙ୍ଗି ଲେଖିବାର କୌଶଳ ବୁଝାଇବି। ସାର୍ ଟିକେ ବୁଝିବା, ଭାଙ୍ଗି ଲେଖିବା ମାନେ ଜଣେ 1000କୁ 500 ଯୁକ୍ତ 400 ଯୁକ୍ତ 100 ଲେଖିଲା, ଜଣେ ଲେଖିବ 200 ଯୁକ୍ତ 300 ଯୁକ୍ତ 400, 4 3 700 200 900 ଯୁକ୍ତ 50 ଯୁକ୍ତ 50। ଏଇଗୁଡ଼ା ସାର୍ ହେଉଛି ଆମେ 1000କୁ ଭାଙ୍ଗିକି ଲେଖୁଛେ। ଅଭ୍ୟାସ ପର୍ଯ୍ୟାୟରେ ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ ଉର୍ଦ୍ଧ୍ୱକ୍ରମରେ ସଜାଇବେ। ପ୍ରସାର ପର୍ଯ୍ୟାୟରେ ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପଞ୍ଚମ ପିରିୟଡ଼ କଳା ଶିକ୍ଷା ଜଳରେ ପ୍ରତିଫଳନ। ସିଜି ହେଲା ଜଳ ପ୍ରତିଫଳନ କ'ଣ ବୁଝିବେ। C24 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଦର୍ପଣ ଆଗରେ ଛିଡ଼ା ହେଲେ ଦର୍ପଣରେ କ'ଣ ଦେଖିବ? 100% ପ୍ରତିଛବି ବା ପ୍ରତିବିମ୍ବ। ଜଳରେ କିପରି ବସ୍ତୁର ପ୍ରତିଫଳନ ହୁଏ ତାହା ବୁଝାଇବି। ଇଏ ହେଉଛି ବୋଧର କାର୍ଯ୍ୟ ସାର୍। ତାପରେ ଆସିଲା ଅଭ୍ୟାସ, ଏକ ପଦ୍ମଫୁଲର ଜଳରେ ପ୍ରତିଫଳିତ ଜନିତ ଚିତ୍ର ବା ଛବି ଅଙ୍କନ କରିବାକୁ ପିଲାମାନଙ୍କୁ କହିବି। ପ୍ରୟୋଗ ପର୍ଯ୍ୟାୟ, ପ୍ରକୃତ ବସ୍ତୁ ଓ ପ୍ରତିଫଳିତ ଛବି ମଧ୍ୟରେ ପାର୍ଥକ୍ୟ ଦଳରେ ଆଲୋଚନା କରି ଲେଖିବେ। ଷଷ୍ଠ ପିରିୟଡ଼ ପଠନ ଅଭ୍ୟାସ। ସିଜି ହେଲା ପଠନ, ପାଠ୍ୟପୁସ୍ତକ ଭାଷା ମହକ 2ରେ ଥିବା ଶପଥ କବିତା ଆବୃତ୍ତି କରିବା ପାଇଁ ପିଲାମାନଙ୍କୁ କହିବି ଏବଂ ଆବୃତ୍ତି ଶୈଳୀକୁ ମୁଁ ନିଜେ ନିରୀକ୍ଷଣ କରିବି। ଶେଷ ପିରିୟଡ଼ ସପ୍ତମ ପିରିୟଡ଼ ଶିଶୁ ସଭା ଜାତୀୟ ପିତା ଶୀର୍ଷକ ସମ୍ବନ୍ଧରେ ପିଲାମାନେ ପ୍ରତ୍ୟେକ ପିଲା ନିଜ ନିଜର ମତ ରଖିବେ, 5 ଧାଡ଼ି 10 ଧାଡ଼ି କହିବେ। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ମୁଁ ଏଇଭଳି ଶୀର୍ଷକଟିଏ ଦେଇଛି, ଆପଣମାନେ ମଧ୍ୟ ଅନ୍ୟ କିଛି ଶୀର୍ଷକ ଦେଇପାରିବେ, ସେମିତି କିଛି ନାହିଁ ସାର୍। ଇଏ ହେଲା ଚତୁର୍ଥ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍। ତାପରେ ସାର୍ ଯିବା ପଞ୍ଚମ ଶ୍ରେଣୀକୁ। ପ୍ରଥମ ଆଉ ଦ୍ୱିତୀୟ ଜଏଣ୍ଟ ପିରିୟଡ଼ ଶାରୀରିକ ଶିକ୍ଷା ଯୋଗ ଓ ବ୍ୟାୟାମ ହେଲା ଆମର ପ୍ରସଙ୍ଗ। ଶାରୀରିକ ସୁସ୍ଥତା ପ୍ରତି ଯତ୍ନବାନ ହେବେ। ଏଲୋ କୋଡ଼ ହେଲା C21। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ଉଷ୍ମୀକରଣ କରାଇବି। ବୋଧ ପର୍ଯ୍ୟାୟରେ ଧନୁରାସନ ସମ୍ବନ୍ଧରେ ଧାରଣା ଦେବି। ଇଏ ଗୋଟେ ଯୋଗାସନ। ଅଭ୍ୟାସ ପର୍ଯ୍ୟାୟରେ ନିଜେ ପ୍ରଥମେ ଏହି ଆସନ କରି ପିଲାମାନଙ୍କୁ ଦେଖାଇବି। ପ୍ରୟୋଗ ପର୍ଯ୍ୟାୟରେ ପିଲାମାନଙ୍କୁ ସେହିପରି କରିବାକୁ ନିର୍ଦ୍ଦେଶ ଦେବି। ପ୍ରସାର ପର୍ଯ୍ୟାୟରେ ଘରେ ପ୍ରତିଦିନ ଯୋଗାସନ କରିବାକୁ ପରାମର୍ଶ ଦେବି। ତୃତୀୟ ପିରିୟଡ଼ ଭାଷା, ଯେ ଥାଏ ପରୋପକାରେ। ସିଜି ହେଲା ଗୋଲକଧନ୍ଦା ଶିଖିବେ। OD509 ହେଲା ଏଲୋ କୋଡ଼। ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ସାର୍ ମୁଁ ଗୋଟେ ପହେଳି ଦେଇଛି, ପବନ ଆହାର ତାହାର ଖାଏ ଗୁଇଁଠା ପାହାର। ଏହି ପହେଳିର ଅର୍ଥ କୁହ। ପିଲାମାନେ ଚିନ୍ତା କରିକି ଅର୍ଥ କହିବେ। ବୋଧ ପର୍ଯ୍ୟାୟ ପ୍ରସଙ୍ଗର ପୁନଃ ଆଲୋଚନା ହେବ, ସମାଧାନ କରିବେ। ଇଏ ହେଉଛି ସାର୍ ଅଭ୍ୟାସର ପ୍ରଶ୍ନ। ଏଠି ସାର୍ ଗୋଲକ ଧନ୍ଦା ଦିଆହେଇଛି, ଗୁ ଡ୍ୟାସ୍ ଡ୍ୟାସ୍ ବ ଗୁରୁଦେବ, ପୁଣି ଲେଖା ହେଲା ଗୁ ଡ୍ୟାସ୍ ଡ୍ୟାସ୍ ଟ ଗୁଜୁରାଟ। ଗୋଟେ ହରିଜେଣ୍ଟାଲ ଗୋଟେ ଭର୍ଟିକାଲ ସାର୍ ଦିଆହେଇଛି। ସଜାଡ଼ି ଲେଖିକି କହିବେ। ପ୍ରୟୋଗ ପର୍ଯ୍ୟାୟ ଅସଜଡ଼ା ହେଇକି ରହିଛି। ତୁମ ଅଞ୍ଚଳର ଲୋକ କଥା ଜେଜେମାଙ୍କ ଠାରୁ ପଚାରି ବୁଝ। ଇଏ ହେଲା ପ୍ରସାରର କାର୍ଯ୍ୟ ସାର୍। ଚତୁର୍ଥ ପିରିୟଡ଼ ଗଣିତ, ଆମେ ସମସ୍ତେ ଯାତ୍ରୀ 2 ହେଲା ପ୍ରସଙ୍ଗ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା ଜାଣିବେ। CGM502 ହେଲା ୟେଲୋ କୋଡ଼୍। ଟିଏଲ୍ଏମ୍ରେ କାର୍ଯ୍ୟପଦ ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା କିଏ? ବୋଧ ପର୍ଯ୍ୟାୟ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗକ୍ରିୟା ସମ୍ବନ୍ଧରେ ଧାରଣା ଦେବି। ଯୋଗ କର, ଇଏ ହେଉଛି ଅଭ୍ୟାସର ପ୍ରଶ୍ନ। ପ୍ରତ୍ୟେକ ସଂଖ୍ୟାରେ ଦୁଇର ସ୍ଥାନୀୟ ମାନ ନିର୍ଣ୍ଣୟ କର, ପ୍ରୟୋଗର ପ୍ରଶ୍ନ। ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ନିର୍ଦ୍ଦେଶ ଦେବି। ପଞ୍ଚମ ପିରିୟଡ଼ କଳା ଶିକ୍ଷା, ଚିତ୍ରକଳାର କାହାଣୀ, କାଳ୍ପନିକ ଜୀବ ସୃଷ୍ଟି କରିପାରିବେ। ମନରୁ କଳ୍ପନା କରି ଗୋଟେ ନୂଆ ଜୀବ ସୃଷ୍ଟି କରିବେ। C31 ହେଲା ଆମର ୟେଲୋ କୋଡ଼୍। ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଆଖି ବୁଜି କଳ୍ପନା କର ଯେ ଏବେ ତୁମେ ତୁମ ମାମୁଁ ଘରେ ଅଛ, କ'ଣ ଦେଖୁଛ? ପିଲାମାନେ ତାଙ୍କ ଅନୁଭୂତି ସେଇଠି ବଖାଣିବେ। କାଳ୍ପନିକ ଜୀବ ସୃଷ୍ଟିର କୌଶଳ ଶିଖାଇବି ବୋଧ ପର୍ଯ୍ୟାୟରେ। ଗୋଟିଏ ଫୁଲ ଅଙ୍କନ କରି ସେଥିରେ ମଣିଷର ଗୋଡ଼ ହାତ କର, ଇଏ ହେଲା ସାର୍ ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ତୁମେ ଏପରି ଜୀବର ଚିତ୍ର ଅଙ୍କନ କର ଯାହାର ମୁହଁ ଘୋଡ଼ା ପରି କିନ୍ତୁ ଶରୀର ମଣିଷ ପରି ହୋଇଥିବ। ଷଷ୍ଠ ପିରିୟଡ଼ ପଠନ ଅଭ୍ୟାସ, ପଠନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି। ପାଠ୍ୟପୁସ୍ତକ ଭାଷା ମହକ 3ର ପୃଷ୍ଠା 43ରେ ପଠନ ନିମନ୍ତେ ଥିବା ପ୍ରସଙ୍ଗ ଗଛଟିଏ ମୁଁ ଗଛଟିଏ ପଢ଼ିବେ ଏବଂ ମୁଁ ପିଲାମାନଙ୍କର ପଠନ ଶୈଳୀକୁ ପର୍ଯ୍ୟବେକ୍ଷଣ କରିବି। ଲାଷ୍ଟ ପିରିୟଡ଼, ସପ୍ତମ ପିରିୟଡ଼ ଶିଶୁ ସଭା। ମୁଁ ଏହି ସଭାରେ ଗଛ ଆମର ବନ୍ଧୁ, ଏହି ପ୍ରସଙ୍ଗ ଉପରେ ପ୍ରତ୍ୟେକ ପିଲା 10 ଧାଡ଼ି ଲେଖାଏଁ କହିବା ପାଇଁ ସିଦ୍ଧାନ୍ତ କରିଛି। ଏଇଠି ଶେଷ ହେଇଛି ସାର୍ ଆମର ପଞ୍ଚମ ଶ୍ରେଣୀ ପାଇଁ ଶନିବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ତାପରେ ସାର୍ ଯିବା ଷଷ୍ଠ ପିରିୟଡ଼କୁ, ଅପର ପ୍ରାଇମେରୀ କି। ପ୍ରଥମ ପିରିୟଡ଼ ଅଛି ଶାରୀରିକ ଶିକ୍ଷା, ପ୍ରତିବନ୍ଧକ ଦୌଡ଼ ହେଲା ଆମର ପ୍ରସଙ୍ଗ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ, CGC23 yellow code. ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ପିଲାମାନଙ୍କ ଦ୍ୱାରା ଉଷ୍ମୀକରଣ କରାଇବି। ବୋଧ ପର୍ଯ୍ୟାୟରେ ପ୍ରତିବନ୍ଧକ ଦୌଡ଼ର ନିୟମ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ନିଜସ୍ୱ ତତ୍ତ୍ୱାବଧାନରେ ଦୌଡ଼ କରାଇବି। ପ୍ରୟୋଗ ପର୍ଯ୍ୟାୟରେ ଏହି ଖେଳର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବେ। ପ୍ରସାର ପର୍ଯ୍ୟାୟରେ ଘରେ ଖେଳ ଅଭ୍ୟାସ ଜାରି ରଖିବାକୁ ପିଲାମାନଙ୍କୁ ପରାମର୍ଶ ଦେବି। ଦ୍ୱିତୀୟ ପିରିୟଡ଼ ଭାଷା 3 ସଂସ୍କୃତ, ଚତୁର୍ଥ ପାଠ ସଂଯୁକ୍ତାକ୍ଷର ଶିଖିବେ। ଇଏ ହେଲା CGSN601 yellow code. ପାଠ୍ୟପୁସ୍ତକକୁ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ହରେ ମ ଦେଇଛି ସାର୍, ମ ଲଗାଇ ପାଞ୍ଚଟି ସଂସ୍କୃତ ଶବ୍ଦ କହିବେ, ଯେମିତି ବ୍ରହ୍ମଚାରୀ, ସେମିତି ଆଉ ଚାରିଟି କହିବେ। ବୋଧ ପର୍ଯ୍ୟାୟ ର ସଂଯୁକ୍ତାକ୍ଷର ସମ୍ବନ୍ଧରେ ଧାରଣା ଦେବି। ଶୂନ୍ୟ ସ୍ଥାନ ପୂରଣ କରିବେ। ଅଭ୍ୟାସ ପର୍ଯ୍ୟାୟରେ ର ସଂଯୁକ୍ତାକ୍ଷର ଥିବା 10ଟି ଶବ୍ଦ ଲେଖିବେ। ପ୍ରୟୋଗ ପର୍ଯ୍ୟାୟରେ ପଠନ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପ୍ରସାର ପର୍ଯ୍ୟାୟରେ ତୃତୀୟ ପିରିୟଡ଼ ଭାଷା, ପ୍ରସଙ୍ଗ ହେଲା ବର୍ଷା। ସିଜି ହେଲା ବ୍ୟାକରଣ ଜ୍ଞାନର ବିକାଶ। OD602 ହେଲା ୟେଲୋ କୋଡ଼୍। କାର୍ଯ୍ୟପଦ ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ ସାର୍, ବର୍ଷା ବିନ୍ଦୁରେ ସୂର୍ଯ୍ୟକିରଣ ପଡ଼ିଲେ କ'ଣ ସୃଷ୍ଟି ହୁଏ? ପ୍ରସଙ୍ଗର ପୁନରାବୃତ୍ତି କରିବି। ବୋଧ ପର୍ଯ୍ୟାୟରେ ମୟୂର ଗିରିଶିଖରେ କିପରି ନୃତ୍ୟ କରେ? ଯେପରି ଦୁଃଖରୁ ଦୁଃଖିତ, ସେହିପରି ଆନନ୍ଦରୁ କ'ଣ ହେବ? ଶୋଭାରୁ କ'ଣ ହେବ? ଜନ୍ମରୁ କ'ଣ ହେବ? ଇଏ ହେଉଛି ପ୍ରୟୋଗର ପ୍ରଶ୍ନ। ବର୍ଷା ଆସିଲେ ତୁମକୁ କେମିତି ଲାଗେ? ନିଜର ଅନୁଭୂତି ଲେଖି ଆଣ, ଇଏ ହେଉଛି ପ୍ରସାରର କାର୍ଯ୍ୟ। ଚତୁର୍ଥ ପିରିୟଡ଼ ଗଣିତ ସଂଖ୍ୟା ଖେଳ, ପାଲଡ୍ରୋମିକ୍ ସଂରଚନା ଶିଖିବେ। ଏ CGM605 ହେଲା ୟେଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଦୁଇ ଅଙ୍କ ବିଶିଷ୍ଟ ଏଭଳି ସଂଖ୍ୟା କୁହ ଯାହାକୁ ଓଲଟାଇ ଲେଖିଲେ ବଦଳିବ ନାହିଁ। ଏଭଳି ସାର୍ ଦିଆହେବ। 33 ମୁଁ କହିଲି ଧର, 3 ବି 3 55, ଏଇଭଳି ପାଲଡ୍ରୋମିକ୍, ତାକେ ତ ସାର୍ ପାଲଡ୍ରୋମିକ୍ ସଂଖ୍ୟା କୁହାଯାଏ। ପାଲଡ୍ରୋମିକ୍ ସଂରଚନା ସମ୍ବନ୍ଧରେ ପିଲାମାନଙ୍କୁ ଧାରଣା ଦେବି। ବୋଧ ପର୍ଯ୍ୟାୟରେ ପାଲଡ୍ରୋମିକ୍ ସଂଖ୍ୟା କାହାକୁ କୁହାଯାଏ? 1 2 3କୁ ବ୍ୟବହାର କରି ସମସ୍ତ ପାଲଡ୍ରୋମିକ୍ ସଂଖ୍ୟା ଗୁଡ଼ିକ ଲେଖା ହେଉଛି ପ୍ରୟୋଗର ପ୍ରଶ୍ନ। ତିନି ଅଙ୍କ ବିଶିଷ୍ଟ ପାଲଡ୍ରୋମିକ୍ ସଂଖ୍ୟା ଗୁଡ଼ିକୁ ଲେଖି ଆଣ, ହେଉଛି ପ୍ରସାରର କାର୍ଯ୍ୟ। ପଞ୍ଚମ ପିରିୟଡ଼ ସାମାଜିକ ପାଠ, ଭୂମିରୂପ ଜୀବନ ହେଲା ପ୍ରସଙ୍ଗ। ସମତଳ ଅଞ୍ଚଳ ଜୀବନ ଶୈଳୀ ବିଷୟରେ ଜାଣିବେ। SS604 ହେଲା ୟେଲୋ କୋଡ଼୍। ମାନଚିତ୍ର ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ଭାରତର ବୃହତ୍ତମ ସମତଳ ଅଞ୍ଚଳର ନାମ କ'ଣ? ତାପରେ ଆସିଲା ବୋଧ, ସମତଳ ଅଞ୍ଚଳର ଜୀବନ ଜୀବିକା ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ସମତଳ ଅଞ୍ଚଳ ମୁଖ୍ୟତଃ କେଉଁ ଖାଦ୍ୟ ଶସ୍ୟ ଚାଷ କରାଯାଇଥାଏ? ପିଲାମାନେ ଲେଖିବେ। ଶୂନ୍ୟସ୍ଥାନ ପୂରଣ କରିବେ ପ୍ରୟୋଗ ପର୍ଯ୍ୟାୟରେ। ପ୍ରସଙ୍ଗକୁ ପଢ଼ି ମନେ ରଖିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତାପରେ ଷଷ୍ଠ ପିରିୟଡ଼ ସାର୍ ବୃତ୍ତି ଶିକ୍ଷା, ଜୈବ ବିବିଧତା ପଞ୍ଜିକା। ଜୈବ ବିବିଧତା ପଞ୍ଜିକା କ'ଣ ବୁଝିବେ। CGC22 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ତୁମ ଅଞ୍ଚଳରେ ଦେଖାଯାଉଥିବା ପ୍ରାଣୀମାନଙ୍କର ନାମ କୁହ, ଅଦିତିର ପ୍ରଶ୍ନ। ଜୈବ ବିବିଧତା ପଞ୍ଜିକାରେ ବ୍ୟବହୃତ ଶବ୍ଦ ସମ୍ବନ୍ଧରେ ଧାରଣା ଦେବି। ବୋଧ ପର୍ଯ୍ୟାୟରେ ଫସଲ ଋତୁ କ'ଣ? ଚର୍ଚ୍ଚକ କାହାକୁ କୁହନ୍ତି? ଇଏ ଅଭ୍ୟାସର ପ୍ରଶ୍ନ। କ୍ଷତିକାରକ କୀଟ ଓ କୀଟନାଶକ ସମ୍ବନ୍ଧରେ ଲେଖ, ପ୍ରୟୋଗର ପ୍ରଶ୍ନ। ତୁମ ଅଞ୍ଚଳରେ ଜୈବ ବିବିଧତା ପଞ୍ଜିକା ପ୍ରସ୍ତୁତ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ଏଇଠି ଶେଷ ହେଉଛି ଷଷ୍ଠ ଶ୍ରେଣୀ ପାଇଁ ଆସନ୍ତାକାଲି ଶନିବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ଏହାପରେ ସାର୍ ସପ୍ତମ ଶ୍ରେଣୀକି ଯିବା। ପ୍ରଥମ ପିରିୟଡ଼ ସାର୍ ଶାରୀରିକ ଶିକ୍ଷା, ଯୋଗ ଓ ବ୍ୟାୟାମ। ସିଜି ହେଲା ସୂର୍ଯ୍ୟ ନମସ୍କାର ବ୍ୟାୟାମ ଜାଣିବେ। ୟେଲୋ କୋଡ଼୍ ହେଲା C21। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିରେ ସାର୍ ପିଲାମାନଙ୍କ ଦ୍ୱାରା ଉଷ୍ମୀକରଣ ପ୍ରକ୍ରିୟା କରାଇବି। ବୋଧ ପର୍ଯ୍ୟାୟରେ ସୂର୍ଯ୍ୟ ନମସ୍କାର ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ପିଲାମାନଙ୍କ ଦ୍ୱାରା ସୂର୍ଯ୍ୟ ନମସ୍କାର ବ୍ୟାୟାମ କରାଇବି। ପ୍ରୟୋଗ ପର୍ଯ୍ୟାୟରେ ସୂର୍ଯ୍ୟ ନମସ୍କାର ବ୍ୟାୟାମର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବେ। ପ୍ରସାର ପର୍ଯ୍ୟାୟରେ ଘରେ ଏହି ଯୋଗାସନ ଅଭ୍ୟାସ କରିବାକୁ ପିଲାମାନଙ୍କୁ କହିବି। ଦ୍ୱିତୀୟ ପିରିୟଡ଼ ବିଜ୍ଞାନ, ଧାତୁ ଅଧାତୁର ଦୁନିଆ। CG ହେଲା ଧାତୁର ଭୌତିକ ଗୁଣ ଜାଣିବେ। SC704 ହେଲା ୟେଲୋ କୋଡ଼୍। TLM ଭାବରେ ପାଠ୍ୟପୁସ୍ତକ ବ୍ୟବହାର କରିଛି। ଅଦିତିର ପ୍ରଶ୍ନ, କେଉଁ ଧାତୁର ତନ୍ୟତା ଗୁଣ ସବୁଠୁ ବେଶୀ? ବୋଧ ପର୍ଯ୍ୟାୟରେ ଧାତବ ଗୁଣ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ଧାତୁର ଭୌତିକ ଗୁଣ ଗୁଡ଼ିକ ଲେଖିବେ। ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ ଧାତୁ ଧ୍ୱନି ଉତ୍ପନ୍ନ କରେ, ତାକୁ ଘରେ ନିଜେ ପରୀକ୍ଷା କର। ତାପରେ ସାର୍ ଆସୁଛି ତୃତୀୟ ପିରିୟଡ଼ ଗଣିତ, ପାଟିଗାଣିତିକ ପରିପ୍ରକାଶ, ସମଗାଣିତିକ ପରିପ୍ରକାଶ ଚିହ୍ନଟ କରିବେ। ECG। M707 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ କାର୍ଯ୍ୟବୋଧକୁ TLM ଭାବରେ ବ୍ୟବହାର କରାଯାଇଛି। ଗାଣିତିକ ପରିପ୍ରକାଶ କହିଲେ କ'ଣ ବୁଝ? ଅଦିତିର ପ୍ରଶ୍ନ, ଏକ ଦତ୍ତ ଗାଣିତିକ ପରିପ୍ରକାଶର ସମାନ ପରିପ୍ରକାଶ ବିଷୟରେ ଧାରଣା ଦେବି। ବୋଧ ପର୍ଯ୍ୟାୟରେ 83 -37 -12ର ସମାନ ପରିପ୍ରକାଶ ଗୁଡ଼ିକୁ ଲେଖ। କେମିତି ନା ମୁଁ ଆଗେ ନେଇଯିବି -37, ମଝିରେ ରଖିଦେବି +83, ତାପରେ ରଖିଦେବି -12, ଏମିତି ଆଉ। ଏକ ସଂଖ୍ୟା ନିଅ ଏବଂ ପାଞ୍ଚଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ମୂଳ ସଂଖ୍ୟା ସହ ସମାନ ହେବ, ବଦଳିବ ନାହିଁ। ପୃଷ୍ଠା 44ର ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ନିର୍ଦ୍ଦେଶ ଦେବି। ଚତୁର୍ଥ ପିରିୟଡ଼ ସଂସ୍କୃତ, ସପ୍ତମ ପାଠ, ଦ୍ୱିତୀୟ ବିଭକ୍ତିର ବ୍ୟବହାର ଜାଣିବେ। SN701 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ପାଞ୍ଚଟି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କୁହ। ବୋଧ ପର୍ଯ୍ୟାୟରେ ଅନୁଚ୍ଛେଦର ଉଚ୍ଚ ପଠନ କରିବି। ବୋଧ ପରେ ଅଭ୍ୟାସ ପର୍ଯ୍ୟାୟ ପିଲାମାନଙ୍କୁ ମୋ ସହିତ ଉଚ୍ଚ ପଠନ କରିବାକୁ କହିବି। ପ୍ରୟୋଗ ପର୍ଯ୍ୟାୟରେ ପ୍ରଶ୍ନ କରିବି, ସ ବିଦ୍ୟାଳୟಂ ଗଚ୍ଛତି, ଅହଂ ଫଳಂ ଖାଦାମି। ଏ ବିଦ୍ୟାଳୟಂ ଫଳಂ କିଏ ବିଭକ୍ତି ଛୁଆ ଚିହ୍ନିବେ। ଘରେ ପଠନ ଅଭ୍ୟାସ କରିବା ପାଇଁ କହିବି ପ୍ରସାର ପର୍ଯ୍ୟାୟରେ। ପଞ୍ଚମ ଷଷ୍ଠ ଜଏଣ୍ଟ ପିରିୟଡ଼ ବୃତ୍ତି ଶିକ୍ଷା, ବିଦ୍ୟାଳୟ ଆବାସ ଉଦ୍ୟାନ, ଆବାସ ଉଦ୍ୟାନର ରକ୍ଷଣାବେକ୍ଷଣ ଜାଣିବେ। CG C23 ହେଲା ଆମର ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ତୁମ ଘର ବଗିଚାରେ ତୁମେ କିପରି ରକ୍ଷଣାବେକ୍ଷଣ କର? ଅଦିତିର ପ୍ରଶ୍ନ, ସେ ବିଷୟରେ ପିଲାମାନେ କହିବେ। ଆବାସ ଉଦ୍ୟାନର ରକ୍ଷଣାବେକ୍ଷଣ ସମ୍ପର୍କରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। କେଉଁ ଉପାୟରେ ଆବାସ ଉଦ୍ୟାନର ରକ୍ଷଣାବେକ୍ଷଣ କରାଯାଇପାରିବ ଲେଖିବେ। ଇଏ ହେଉଛି ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ରକ୍ଷଣାବେକ୍ଷଣର ସମୟସୂଚୀ। ସମୟସୂଚୀ ସାର୍ ନିହାତି ଦରକାର। ମୁଁ 5ଟାରୁ 6ଟା ଗଛରେ ପାଣି ଦେବି, 6ଟାରୁ 6:30 ପର୍ଯ୍ୟନ୍ତ ଗଛ ଉପୁଡ଼ିବି, ଏ ସମୟସୂଚୀ ଦରକାର। ସମ୍ବନ୍ଧରେ ଆଲୋଚନା କରି ଲେଖିବେ। ଶେଷ ପିରିୟଡ଼ ହେଲା ସପ୍ତମ ପିରିୟଡ଼ ଶିଶୁ ସେବା, ଶିଶୁ ସଭା। ମୁଁ ସ୍ୱଚ୍ଛ ବିଦ୍ୟାଳୟ ନାମକ ଏକ ଶୀର୍ଷକ ରଖିଛି। ତାପରେ ପିଲାମାନେ ଆଲୋଚନା କରିବେ, ନିଜ ନିଜର ବକ୍ତବ୍ୟ ରଖିବେ। ଏଇଠି ଶେଷ ହେଉଛି ସପ୍ତମ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଶନିବାର ନିମନ୍ତେ। ଏହାପରେ ଅଷ୍ଟମ ଶ୍ରେଣୀ, ଶେଷ ଶ୍ରେଣୀ ସାର୍। ପ୍ରଥମ ପିରିୟଡ଼ ହେଲା ଶାରୀରିକ ଶିକ୍ଷା, ଯୋଗାସନ, ଶାରୀରିକ ସୁସ୍ଥତା ପ୍ରତି ସଚେତନ ହେବେ। CG C13 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିରେ ପିଲାମାନଙ୍କ ଦ୍ୱାରା ଉଷ୍ମୀକରଣ କରାଇବି। ବୋଧ ପର୍ଯ୍ୟାୟରେ ବଜ୍ରାସନ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ପ୍ରଥମେ ମୁଁ ଏହି ଯୋଗାସନ କରି ଦେଖାଇବି। ପ୍ରୟୋଗ ପର୍ଯ୍ୟାୟରେ ଏହାପରେ ପିଲାମାନଙ୍କୁ ଏହି ଆସନ କରିବା ପାଇଁ ଉତ୍ସାହିତ କରିବି। ପ୍ରସାର ପର୍ଯ୍ୟାୟରେ ନିଜ ଘରେ ଯୋଗାସନ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ କଳା ଶିକ୍ଷା, ସଙ୍ଗୀତରେ ବାଦ୍ୟଯନ୍ତ୍ର, ଭାରତୀୟ ବାଦ୍ୟଯନ୍ତ୍ର ଚିହ୍ନିବେ ହେଲା CG C23 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ସଙ୍ଗୀତକୁ ମଧୁମୟ କରିବା ପାଇଁ କ'ଣ ଆବଶ୍ୟକ? ଇଏ ଅଦିତିର ପ୍ରଶ୍ନ। ବାଦ୍ୟ ଓ ଏହାର ପ୍ରକାର ଭେଦ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ବାଦ୍ୟ କେତେ ପ୍ରକାର, କ'ଣ କ'ଣ? ଭାରତୀୟ ସଙ୍ଗୀତର ବାଦ୍ୟଯନ୍ତ୍ର ଗୁଡ଼ିକର ନାମ ଲେଖ, ଏ ଅଭ୍ୟାସ ପ୍ରଶ୍ନ। ସ୍ତମ୍ଭ ମେଳନ କରିବେ ହେଉଛି ପ୍ରୟୋଗ ପର୍ଯ୍ୟାୟରେ। ବଂଶୀ, ବୀଣା, ତବଲା। ବଂଶୀଟା ସାର୍ ପବନ ଚାଳିତ ଫୁଙ୍କି ବଜୁଛେ, ବୀଣା ତାରରେ, ତବଲା ପାପୁଲି ଦ୍ୱାରା ଏହାକୁ ଯୋଡ଼ିବେ। ତୃତୀୟ ପିରିୟଡ଼ ଗଣିତ, ସଂଖ୍ୟାର ଖେଳ, ରୋମାନ ସଂଖ୍ୟାର ଯୋଗକ୍ରିୟା ଜାଣିବେ। CG M805 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ ଭାବେ TLMକୁ ବ୍ୟବହାର କରାଯାଇଛି। ପାଠ୍ୟପୁସ୍ତକରେ 1000ର ରୋମାନ ସଂଖ୍ୟାଟି କେତେ? ଏ ଅଦିତିର ପ୍ରଶ୍ନ। ରୋମାନ ସଂଖ୍ୟାର ଯୋଗକ୍ରିୟା ସମ୍ବନ୍ଧ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ସମାଧାନ କରିବେ ରୋମାନ ସଂଖ୍ୟାକୁ ନେଇ ଅଭ୍ୟାସ ପର୍ଯ୍ୟାୟରେ। ନିମ୍ନ ସଂଖ୍ୟା ଗୁଡ଼ିକ ମାର୍ଗଦର୍ଶୀ ସଂଖ୍ୟାରେ ପ୍ରକାଶ କରିବେ। ତାପରେ ଅଭ୍ୟାସ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କହିବି। ଚତୁର୍ଥ ପିରିୟଡ଼ ଭାଷା, ପ୍ରସଙ୍ଗ ହେଲା ଶପଥ। CG ହେଲା ଶ୍ରବଣ କଥନ। OD802 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। କବି ଅନନ୍ତ ପଟ୍ଟନାୟକଙ୍କ ସାହିତ୍ୟ ସୃଷ୍ଟି ଗୁଡ଼ିକର ନାମ କୁହ, ଅଦିତିର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ପ୍ରଥମ ପାଞ୍ଚଟି ପାଦର ଆବୃତ୍ତି ସହିତ ବ୍ୟାଖ୍ୟାକରଣ କରିବି। ଅଭ୍ୟାସ ପର୍ଯ୍ୟାୟରେ କଥନ ଉପରେ ଗୁରୁତ୍ୱ ଥିବାରୁ ପିଲାମାନଙ୍କୁ ନିମ୍ନ ପ୍ରଶ୍ନ ଗୁଡ଼ିକ ପଚାରିବି, ସେମାନେ କହିବେ କେଉଁମାନଙ୍କୁ ଦହନ କରିବା ପାଇଁ କବି ଏହି କବିତାରେ କହିଛନ୍ତି। ତାପରେ ପ୍ରୟୋଗ ଗଦ୍ୟ ରୂପରେ ପ୍ରକାଶ କରିବେ। କବିତାର ଆବୃତ୍ତି ଅଭ୍ୟାସ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପଞ୍ଚମ ପିରିୟଡ଼ ଇଂଲିଶ, Wisdom paves the way, listening and speaking CG E801 ହେଲା ଏଲୋକୁ ଟେକ୍ସଟ ବୁକ୍ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, what were the name of four young men? Explain of the first scene, ଇଏ ହେଲା ବୋଧର। Where were four friends walking to? Then make sentence such as bustling, adorned, etc. Practice reading, ଇଏ ହେଉଛି ପ୍ରସାରର କାର୍ଯ୍ୟ। ଷଷ୍ଠ ପିରିୟଡ଼, ସାମାଜିକ ପାଠ, ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ, ବିଜୟନଗର ସାମ୍ରାଜ୍ୟ ବିଷୟରେ ଜାଣିବେ। ଇଏ ହେଲା CG SS806 LO code, ମାନଚିତ୍ର ପାଠ୍ୟପୁସ୍ତକ ଟିଏଲ୍ଏମ୍ ଭାବରେ ବ୍ୟବହାର କରାଯାଇଛି। ରାଣା କୁମ୍ଭ କେଉଁ ରାଜ୍ୟର ଶାସକ ଥିଲେ? ଅଦିତିର ପ୍ରଶ୍ନ। ବୋଧରେ ବିଜୟନଗର ସାମ୍ରାଜ୍ୟ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସରେ ବିଜୟନଗର କେଉଁମାନେ ପ୍ରତିଷ୍ଠା କରିଥିଲେ, ପିଲାମାନେ କହିବେ। ପ୍ରୟୋଗରେ ଶୂନ୍ୟ ସ୍ଥାନ ପୂରଣ କରିବେ। ଏଇଠି ସାର୍ ଶେଷ ହେଲା ଅଷ୍ଟମ ଶ୍ରେଣୀ ପାଇଁ ଶନିବାର ନିମନ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍। ସାର୍, ପ୍ଲାନ୍ ଗୁଡ଼ିକୁ ଭଲ ଭାବେ ଦେଖନ୍ତୁ ଏବଂ ଆସନ୍ତାକାଲି ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କ ପାଇଁ ବହୁ କଷ୍ଟ କରି ସ୍କୁଲରୁ ଆସି ମୁଁ ଏ ଲେସନ୍ ପ୍ଲାନ୍ ଗୁଡ଼ିକୁ ପ୍ରସ୍ତୁତ କରିଛି। ଆପଣ ତ ଜାଣନ୍ତି ସ୍କୁଲ ମାନଙ୍କରେ କେତେ ପ୍ରେସର। ମୋର ଭରସା ଅଛି ମୋ ଶିକ୍ଷକ ଭାଇ ଭଉଣୀମାନଙ୍କ ଉପରେ। ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଦେଖିବେ, ସେୟାର କରିବେ ଏବଂ ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ଆଶା ସହିତ ମୁଁ ଆପଣମାନଙ୍କ ଠାରୁ ଆଜି ବିଦା ନେଉଛି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।